ଗୋଟେ ଜଙ୍ଗଲ ପାଖରେ ଗୋଟେ ଛୋଟ ଝୁପଡ଼ିରେ ଗୋଟିଏ ବୁଢ଼ୀ ରହୁଥିଲା। ସେ ଦିନେ ଦିନେ କାଠ ଆଣି ଜୀବନ ଚଳାଉଥିଲା। ଗୋଟେ ଦିନ ସେ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଗୋଟେ ବଡ଼ ବାଘ ତା ସାମ୍ନାକୁ ଆସିଗଲା। ବାଘ ଗର୍ଜନ କରି କହିଲା, ହେ ବୁଢ଼ୀ, ଆଜି ମୁଁ ତତେ ଖାଇବି। ବୁଢ଼ୀଟି ବାଘର କଥା ଶୁଣି ଭୟଭୀତ ହୋଇଗଲା, କିନ୍ତୁ ସେ ଚତୁର ଥିଲା। ସେ କହିଲା, ହେ ବାଘ ଭାଇ, ମୋତେ ଏବେ ଖାଅନି। ମୁଁ ଏବେ ବହୁତ ଶୁଖିଲା। ଘରକୁ ଯାଇ ଖାଇ ମୋଟା ହୋଇ ଆସିବି, ତାପରେ ମୋତେ ଖାଇବି। ତାପରେ ବାଘ ଭାବିଲା, ଠିକ୍ କହୁଛି, ମୋଟା ହେଲେ ଭଲ ଖାଇବା ମିଳିବ। ସେ ବୁଢ଼ୀକୁ ଛାଡ଼ିଦେଲା। କିଛି ଦିନ ପରେ ବୁଢ଼ୀଟି ତା ଗାଁରୁ ଫେରିଲା, କିନ୍ତୁ ସେ ବହୁତ ଚାଲାକ ଥିଲା। ସେ ବାଘର ବାଟ ଦେଇ ଗୋଟେ ଡ୍ରମ୍ ଭିତରେ ଲୁଚି ଗଡ଼ି ଗଡ଼ି ଆସିଲା। ବାଘଟି ସେ ଡ୍ରମ୍ ଦେଖିଲା ଏବଂ ବାଘ ପଚାରିଲା, ହେ ଡ୍ରମ୍, ତୁ ସେ ବୁଢ଼ୀକୁ ଦେଖିଛୁ କି? ବୁଢ଼ୀଟି ଡ୍ରମ୍ ଭିତରୁ ଶବ୍ଦ ବଦଳାଇ କହିଲା, ନାଇଁ ନାଇଁ, ମୁଁ ଜାଣେନି। ବାଘ ବୁଝିପାରିଲା ନାହିଁ। ସେ ଡ୍ରମ୍କୁ ଯିବାକୁ ଦେଲା ଏବଂ ବୁଢ଼ୀଟି ସୁରକ୍ଷିତ ଭାବେ ଘରକୁ ପହଞ୍ଚିଲା। ବାଘ ଆଜି ବି ସେ ଜଙ୍ଗଲରେ ଅପେକ୍ଷା କରୁଛି, ସେ ବୁଢ଼ୀ କେବେ ଆସିବ ଆଉ ମୁଁ ତାକୁ ଖାଇବି।